ବାପକୁ ଭୁଲି ତୁ କଲୁ ନକଲି ବାପ ଅସଲି ଚେହେରା ଲୁଚେଇ ଧରୁ ନକଲି ରୂପ ବାଟ ବଣା ଆଜି ହେଲୁ ରେ ଛାଡ଼ି ଅସଲ ବାଟ ମାଡ଼ିଆ ସେ କାଳ ଅନ୍ଧାର ହବୁ ତୁ ଛଟପଟ କଳି ଯୁଗ ମୂର୍ଖ ମଣିଷ ତୋର ବୁଦ୍ଧି ହଜିଲା କରୁ ଆଜି ଯେଉଁ କର୍ମ ତୁ ଧର୍ମ ସହିଲେ ହେଲା মুখরে লগেই মুখা তু আজি করুচু নাট মুখা যেবে খসি